କନ୍ଧମାଳ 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 ଏ କନ୍ଧମାଳ ୱାର୍ଡକୁ ଶୁଣିଲେ କେତେ ଜଣଙ୍କ ମନରେ କେତେ ମୁଷ୍ଟିମେୟ ଲୋକମାନେ ଅଛନ୍ତି ସେମାନଙ୍କ ମନରେ ଗୋଟେ କଣ ଜାତ ହୁଏ ଯେ ଆପଣ ମାନେ ଚିନ୍ତା ବି କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ। ଏ କନ୍ଧମାଳ ଜିଲ୍ଲା ହଉଛି ଓଡ଼ିଶା ରାଜ୍ୟର ଯେଉଁ 30ଟି ଜିଲ୍ଲା ରହିଅଛି ସେଇ 30ଟି ଜିଲ୍ଲା ମଧ୍ୟରେ ଏ କନ୍ଧମାଳ ଜିଲ୍ଲା ହଉଛି ଗୋଟେ ଅନ୍ୟତମ। এই କନ୍ଧମାଳ ଜିଲ୍ଲା କାହିଁକି କନ୍ଧମାଳ ବୋଲି ଦିଆହେଲା ଆଉ କାହିଁକି ଲୋକମାନେ କନ୍ଧମାଳ ଜିଲ୍ଲା କହିଲେ ଯେତେବେଳେ ଆମେ ସହରାଞ୍ଚଳକୁ ଯାଇଥାଉ ଭୁବନେଶ୍ୱର କଟକ ବ୍ରହ୍ମପୁର ବିଭିନ୍ନ ସହରାଞ୍ଚଳକୁ ଯେତେବେଳେ ଆମେ ଯାଇଥାଉ ଲୋକେ ପଚାରନ୍ତି କୋଉଠୁ ଆସିଛ ଆମେ ଅନେକ କନ୍ଧମାଳ କହୁ ସେମାନେ ହସିଦେ କନ୍ଧମାଳ ପିଲା ଏ କିଛି ଜାଣିନି ଉଲ୍ଲା ଭାବନ୍ତି ଆମକୁ ମୂର୍ଖ ଭାବନ୍ତି ବୋକା ଭାବନ୍ତି କିନ୍ତୁ କନ୍ଧମାଳ ଲୋକ କେବେ ଉଲ୍ଲା ନୁହଁ କି ବୋକା ନୁହଁ ଏଇଟା ଜାଣିବା ଦରକାର। এই କନ୍ଧମାଳ ଜିଲ୍ଲା ବହୁତ ବର୍ଷ ଭାରତ ସ୍ୱାଧୀନ ହେଲା ପରେ ଯେତେବେଳେ 1936 ମସିହାରେ ଓଡ଼ିଶା ପ୍ରଦେଶ ଏକ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଗଠନ କଲା ତାପରେ କନ୍ଧମାଳ ଜିଲ୍ଲାଟି ଅଛି ଫୁଲବାଣୀ ନାମରେ ଥିଲା। କିନ୍ତୁ ଜାନୁଆରୀ 1 ତାରିଖ 1994 ମସିହା ଠାରୁ ଏହି କନ୍ଧମାଳ ଜିଲ୍ଲାକୁ ସ୍ଥାପନ କରାଗଲା ବା ଏ ଫୁଲବାଣୀଟିକୁ କନ୍ଧମାଳ ନାମରେ ନାମିତ କରାଗଲା। ଯେହେତୁ ଏ କନ୍ଧମାଳ ଜିଲ୍ଲାରେ ଅଧିକାଂଶରେ କନ୍ଧମାଳ କିମ୍ବା ଓଡ଼ିଶାରେ ସୀତାକନ୍ଧ ବୁଢ଼ା କନ୍ଧ ଦେଶିଆ କନ୍ଧ ଏବଂ ମାଳୁଆ କନ୍ଧ ମାନେ ବାସ କରନ୍ତି ଅଧିକାଂଶରେ କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାରେ। ଆଉ ଏହି କନ୍ଧ ପ୍ରଜାତି କନ୍ଧ ଜାତିକୁ ନେଇ এই କନ୍ଧମାଳ ଜିଲ୍ଲାଟିକୁ କନ୍ଧମାଳ ନାମରେ ନାମିତ କରାଗଲା। ପରବର୍ତ୍ତୀ ସମୟରେ ଆପଣମାନେ ଜାଣନ୍ତି এই କନ୍ଧମାଳ ଜିଲ୍ଲାଟି ଦୁଇ ଭାଗ ହୋଇଯାଇଛି, ଗୋଟେ ହେଲା ବୌଦ୍ଧ ଆଉ ଗୋଟେ କନ୍ଧମାଳ ହେଲା। ଏ କନ୍ଧମାଳ ମାଟି କାହିଁକି ପ୍ରସିଦ୍ଧ ଆଉ କନ୍ଧମାଳ ମାଟି ପ୍ରସିଦ୍ଧ ହେଲେ ମଧ୍ୟ କାହିଁକି ସରକାର ୟା ପ୍ରତି ମନ ଦେଉନି ୟା ପ୍ରତି ଦୃଷ୍ଟି ଆକର୍ଷଣ କରୁନି କନ୍ଧମାଳର ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରୁନି କନ୍ଧମାଳର କଲଚର ପ୍ରତି ଦୃଷ୍ଟି ଆକର୍ଷଣ କରୁନି କନ୍ଧମାଳ କୋଉଥିପାଇଁ ପ୍ରସିଦ୍ଧ ସେ ବିଷୟ ଦେଖିନାହିଁ କନ୍ଧମାଳରେ କଣ କଣ ସବୁ ମିଳେ ଖଣିଜ ପଦାର୍ଥ ଗୁଡାକ କଣ କଣ ସବୁ ମିଳେ ସେ ପ୍ରତି ସରକାର ଦୃଷ୍ଟି ଆକର୍ଷଣ କରୁନି କାହିଁକି ଆପଣ ମାନେ ଚିନ୍ତା କରନ୍ତୁ। ହୁଏତ ଭିଡିଓ ଲମ୍ବା ହେଇପାରେ ଟିକେ ଧୈର୍ଯ୍ୟ ଧରି ଆପଣ ମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ ପୁଣି ସେୟାର କରିବେ ବହୁତ ମାତ୍ରାରେ। ଓଡ଼ିଶାରେ କନ୍ଧ ଜାତିର ଲୋକ ଅଧିକ ଅଛନ୍ତି ସେ ମଧ୍ୟରୁ କନ୍ଧମାଳ ଜିଲ୍ଲା ହେଉଛି ଅନ୍ୟତମ। ଏହି କନ୍ଧମାଳ ଜିଲ୍ଲା ହଳଦୀ ଚାଷରେ ଜିଆଇ ମାନ୍ୟତା ପାଇଛି। ବିଶ୍ୱ ପ୍ରସିଦ୍ଧରେ ହଳଦୀ ଚାଷରେ ଜିଆଇ ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ ପାଇଛି। ଆଉ ଏହି ହଳଦୀକୁ ଆପଣମାନେ ବିଶ୍ୱାସ କରିବେ ନାହିଁ ୟୁରୋପ ପୁଣି ଆଫ୍ରିକା ଭଳି ମହାଦେଶକୁ ରପ୍ତାନି କରାଯାଉଛି କନ୍ଧମାଳର ହଳଦୀକୁ। କନ୍ଧମାଳର ହଳଦୀକୁ ଆଉ ଏଟାକୁ କୋଉମାନେ ରପ୍ତାନି କରୁଛନ୍ତି ଯେଉଁମାନେ କନ୍ଧମାଳ ଲୋକମାନଙ୍କୁ ଭୁଆଁ ବୁଲେଇକି ଅଳ୍ପ ଦରରେ କିଣିକି ଆପଣମାନେ ବୁଝିପାରୁଥିବେ ଯେଉଁମାନେ କି ଆମମାନେ ବାହାରକୁ ଗଲା ପରେ କନ୍ଧମାଳ କହିଲେ ହସୁଛନ୍ତି ସେମାନେ ହିଁ କନ୍ଧମାଳରୁ ଲୁଟ୍ କରିକି ସେ ହଳଦୀକୁ ବାହାର ଦେଶକୁ ପଠାଉଛନ୍ତି। ଆଉ ଦାରିଙ୍ଗବାଡ଼ି ବିଷୟରେ ତ ଆପଣମାନେ ସମସ୍ତେ ଜାଣନ୍ତି ଯାହାକୁ କି ଦ୍ୱିତୀୟ କାଶ୍ମୀର ବୋଲି କୁହାଯାଏ। ଭାରତର ପୃଥିବୀର ସମଗ୍ର ଦେଶର ଲୋକମାନେ ଏହି ସ୍ଥାନକୁ ଆସନ୍ତି। ଆଉ ଏହି ସମସ୍ତ ବିଷୟ ଦେଖିଲା ପରେ ମୁଁ ବେଳେବେଳେ ଭାବେ ଯେ କନ୍ଧମାଳ ଜିଲ୍ଲା କାହିଁକି ପଛରେ ଅଛି କାହିଁକି ଅନ୍ୟାନ୍ୟ ଆମମାନଙ୍କ ଜିଲ୍ଲା ଠାରୁ ଭାଗ ହେଲା ପରେ ବୌଦ୍ଧ ଜିଲ୍ଲାକୁ ଟ୍ରେନ ଆସିବାର ସୁବିଧା ହେଲାଣି। ଏପଟେ ଆମମାନଙ୍କ ପାଖରେ ନୟାଗଡ଼ ଗଜପତି ରାୟଗଡ଼ା ଏ ସମସ୍ତ ଜିଲ୍ଲାକୁ ଟ୍ରେନ ଆସିଲା ସେ ସମସ୍ତ ଜିଲ୍ଲାର ଯୋଗାଯୋଗର କମ୍ୟୁନିକେସନ ସବୁ ରାସ୍ତାଘାଟ ଠିକ ହେଲା। କନ୍ଧମାଳ କାହିଁକି ପଛରେ ରଖାଯାଇଛି କଣ କନ୍ଧମାଳ ଲୋକ ସଂଖ୍ୟାରେ କମ ଅଛି କି କନ୍ଧମାଳର ତ ଲୋକ ସଂଖ୍ୟା କମ ନୁହେଁ। କନ୍ଧମାଳର ଏରିଆ ହେଉଛି 7654 ସ୍କୋୟାର କିଲୋମିଟର ହେଉଛି କନ୍ଧମାଳର ଏଣ୍ଟାୟାର ଯାହାକି ଆମମାନଙ୍କର ଉତ୍ତର ରହିଛି ବୌଦ୍ଧ ପୁଣି ପୂର୍ବରୁ ରହିଛି ଗଞ୍ଜାମ ପୁଣି ନୟାଗଡ଼ ପୁଣି ଦକ୍ଷିଣରେ ରହିଛି ଗଜପତି ରାୟଗଡ଼ା ପୁଣି ଆମମାନଙ୍କର ପଶ୍ଚିମରେ ରହିଛି କଳାହାଣ୍ଡି। ଏହି ସମସ୍ତ ଏଇ 5-6ଟି ଜିଲ୍ଲାକୁ ଛୁଇଁ ଆମମାନଙ୍କର ଏରିଆ ହେଉଛି କନ୍ଧମାଳର 7654 ସ୍କୋୟାର କିଲୋମିଟର। ପୁଣି ଆମମାନଙ୍କ କନ୍ଧମାଳ ଜିଲ୍ଲାରେ 171ଟି ଗ୍ରାମ ପଞ୍ଚାୟତ ରହିଛି 171ଟି ଗ୍ରାମ ପଞ୍ଚାୟତ ଆଉ ଆମମାନଙ୍କର ଗାଁ ଗୁଡିକ ୱାର୍ଡ ବା ଭିଲେଜ ଗୁଡାକ ରହିଛି
2515ଟି 2515ଟି ଭିଲେଜ ଅଛି। ପୁଣି କନ୍ଧମାଳ ଜିଲ୍ଲାରେ 12 ଗୋଟି ବ୍ଲକ ରହିଅଛି। ପୁଣି କନ୍ଧମାଳ ଜିଲ୍ଲାରେ ଗୋଟେ ମ୍ୟୁନିସିପାଲିଟି, ପୁଣି 2ଟି ଏନ୍ଏସି ଅଛି। ମ୍ୟୁନିସିପାଲିଟି ଯାହାକି ଫୁଲବାଣୀରେ, ଏନ୍ଏସି ଯାହାକି ଉଦୟଗିରି ପୁଣି ବାଲିଗୁଡାରେ। ପୁଣି ଆମମାନଙ୍କର କନ୍ଧମାଳର ଯେଉଁ ପପୁଲେସନ ରହିଅଛି 2011 ଅନୁସାରେ ପ୍ରାୟ 7 ଲକ୍ଷର ଉପରେ। ଏବେ ତ ଆପଣମାନେ ଚିନ୍ତା କରୁଛନ୍ତି 2011 ପରେ ପରେ ପ୍ରାୟ 12-13 ବର୍ଷ ବିତିଗଲାଣି, 10 ଲକ୍ଷ ପାଖାପାଖି ହେଇଯାଇଥିବ। ଆଉ ଏଥିରେ ସ୍ୱାମୀ ଯୋଉ ପରିମାଣରେ, ସ୍ତ୍ରୀ ମାନେ ମଧ୍ୟ ସେଇ ପରିମାଣରେ 50-50, କିନ୍ତୁ 1000 ପୁରୁଷରେ 40-42 ଜଣ ମହିଳା ମାନେ ଅଧିକ ହୁଅନ୍ତି। ଏମିତିକି କନ୍ଧମାଳ ଜିଲ୍ଲାରେ ପ୍ରାୟ 80% ଲୋକ କୁଇ କଥା କୁହନ୍ତି। କୁଇ ଭାଷାବାଦୀ ଅଛନ୍ତି। ହୁଏତ ବିଭିନ୍ନ ସମ୍ପ୍ରଦାୟର ଲୋକ ହୁଅନ୍ତୁ, ଆଦିବାସୀ ଅଣ ଆଦିବାସୀ ମାନେ ହେଇଥାନ୍ତୁ, ଦଳିତ ପ୍ରଜାତିର SC ST OBC ଯେତେ ସବୁ ଆମମାନେ ଅଛୁ, ପ୍ରାୟତଃ ଆମମାନେ କନ୍ଧମାଳ ଜିଲ୍ଲାବାସୀ 80-90% ଲୋକମାନେ କୁଇ କଥା କରନ୍ତି। ମୁଁ এই ସମୟରେ ସରକାରକୁ କିମ୍ବା ପଲିଟିସିଆନ, ରାଜନୈତିକ ଭାବରେ ଜଡ଼ିତ ଥିବା ମହାଶୟ ମାନଙ୍କୁ ମୁଁ ପଚାରିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାର এই କୁଇ ଭାଷାକୁ କାହିଁକି ସ୍ୱତନ୍ତ୍ର ସରକାରୀର ମାନ୍ୟତା ଦିଆଯାଏ ନାହିଁ? କାହିଁ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନରେ କ'ଣ କନ୍ଧମାଳର କୌଣସି ଅବଦାନ ନଥିଲା? ନା ଭାରତର ଫ୍ରିଡମ ଫାଇଟର ମାନଙ୍କ ମଧ୍ୟରେ କ'ଣ କନ୍ଧମାଳବାସୀ ନଥିଲେ? କେତେ ଗୁଡ଼ାଏ ଦର୍ଶନୀୟ ସ୍ଥାନ ଅଛି, କେତେ ଗୁଡ଼ାଏ ଉତ୍ପାଦନ ହେଉଛି କନ୍ଧମାଳର, କୁଟୀର ଶିଳ୍ପ ଅଛି, ବୁଣୁଛନ୍ତି ମଧ୍ୟ, ଫାର୍ମ ଗୁଡ଼ାକ ଅଛି। ସେଇଠୁ କ'ଣ ସରକାର ରାଜସ୍ୱ କର ଆଦାୟ ହଉନି? ତ କାହିଁକି କୌଣସି ଅସୁବିଧା ରହିଲା ଯେ କନ୍ଧମାଳ ଜିଲ୍ଲାକୁ ସରକାର ଏକ ପଛୁଆ ବର୍ଗ ବୋଲି ଆମ କନ୍ଧମାଳବାସୀକୁ ସେ ଘୋଷଣା କରୁଛି? କାହିଁ କନ୍ଧମାଳବାସୀ କ'ଣ ମାଗି ଖାଇଲେ ହିଁ ବଞ୍ଚିବେ? ତାଙ୍କର ସ୍ୱତନ୍ତ୍ର କିଛି ସମ୍ମାନ ଇଜ୍ଜତ ନାହିଁ। ତେଣୁ କନ୍ଧମାଳର ସର୍ବସାଧାରଣ ସମସ୍ତଙ୍କୁ ମୁଁ ପଚାରିବାକୁ ଚାହେଁ, କାହିଁକି ଆମମାନଙ୍କୁ ପଛୁଆ ବର୍ଗ ବୋଲି କୁହାଯାଉଛି? କାହିଁକି ଆମମାନଙ୍କ ପରି ଓଡ଼ିଶା ରାଜ୍ୟରେ ଯେଉଁ ସମ୍ବଲପୁରୀ ଭାଷା ଅଛି, ସୌରାମାନଙ୍କର କୁଇ ଭାଷା ଅଛି, ସେପଟେ ମାଲକାନଗିରିର କୁଇ ଭାଷା ଅଛି, ସେମାନଙ୍କୁ ଏତେ ପ୍ରାଧାନ୍ୟ, ସେମାନଙ୍କର ଭାଷାକୁ ବିଶ୍ୱ ସ୍ତରରେ ପହଞ୍ଚାଉଛି? ଆମମାନଙ୍କର କୁଇ ଭାଷାର ଦ୍ରାବିଡ଼ ଭାଷା ଆରମ୍ଭରୁ ଯେତେବେଳେ ଆମମାନଙ୍କର ପାଶ୍ଚାତ୍ୟ ସିନ୍ଧୁ ସଭ୍ୟତା ଥିଲା, ହରପ୍ପା ସଭ୍ୟତା ଥିଲା, ସେହି ସମୟରେ ଆମମାନଙ୍କର এই କୁଇ ଭାଷା ଉତ୍ପତ୍ତି ହେଇଛି। କାହିଁକି ଏପର୍ଯ୍ୟନ୍ତ ଆମମାନଙ୍କର କୁଇ ଭାଷାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଆଯାଉଛି? ତେଣୁ ଆମମାନେ ସରକାରଙ୍କ ନିକଟରେ ଆମେ ନିବେଦନ କରିବା, ସଭ୍ୟ ମାନେ ଏକ ହେବା, କନ୍ଧମାଳବାସୀ ମୂଳ ନିବାସୀ, ପୁଣି ସରକାର କହିବା ଆମମାନଙ୍କର କନ୍ଧମାଳ ଭାଷାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଆଯାଉ। ପୁଣି ଯେଉଁ ଅଞ୍ଚଳରେ ରାସ୍ତାଘାଟ ନାହିଁ, ଯେଉଁ ଅଞ୍ଚଳରେ ଶିକ୍ଷାର ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ଶିକ୍ଷାର ଆଲୋକ, ସେ ସ୍ଥାନ ଶିକ୍ଷା ପ୍ରଦାନ କରାଯାଉ। ପୁଣି ଆମମାନଙ୍କ କନ୍ଧମାଳ ଗୋଟେ ସ୍ୱପ୍ନ ଦେଖାଉଛି ଯେ ଟ୍ରେନ୍ ଦିଆଯିବ, କେବେ ଦିଆଯିବ? ଆଉ କେତେ ବର୍ଷ ବିତିଗଲା ପରେ? ଭାରତ ସ୍ୱାଧୀନ ପାଇକି ପୁରା 75 ବର୍ଷ ବିତି ସାରିଲାଣି, ଅମୃତ ମହୋତ୍ସବ ଆମେ ପାଳନ କରିସାରିଲୁଣି। ଆଉ କେତେ ବର୍ଷ ଲାଗିବ? 150 ବର୍ଷ ଖଣ୍ଡେ ଲାଗିବ ନା କ'ଣ? ତେଣୁ ମୋର ପ୍ରିୟମାନେ, ଆମମାନେ ଏକ ହେବା କନ୍ଧମାଳବାସୀ, ପୁଣି ଆମମାନଙ୍କ କନ୍ଧମାଳର ହକ୍ ନିମନ୍ତେ ଆମମାନେ ଲଢ଼ିବା। ଆମମାନଙ୍କର କୁଇ ଭାଷାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦେବା ପାଇଁ ଆମମାନେ ଦାବି କରିବା। ଧନ୍ୟବାଦ। ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଆବଶ୍ୟକତା ରହିଛି ମୋ ପ୍ରତି। ମୁଁ ଯେଉଁ ବିଷୟ କରୁଛି ଆପଣମାନେ ନିହାତି ଭାବରେ ସହଯୋଗ କରିବେ, ପୁଣି ଏହି ବିଷୟ ପ୍ରତି ଆମମାନେ ଆଗକୁ ବଢ଼ିବା ପାଇଁ ସବୁବେଳେ ଆପଣମାନେ ଆଶୀର୍ବାଦ କରିବେ। ଧନ୍ୟବାଦ।